ତାର ବ୍ୟାଟର ବିରାଟ କୋହଲି ସ୍ମୃତିରେ ପିନ୍ଧନ୍ତି 8 ନମ୍ବର ଜର୍ସି। ଜୀବନରେ ରହିଛି 8 ନମ୍ବରର ବେଶ ଗୁରୁତ୍ୱ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି ଦୁନିଆର ଶ୍ରେଷ୍ଠ କ୍ରିକେଟରଙ୍କ ମଧ୍ୟରୁ ଜଣେ। ସବୁବେଳେ କିଙ୍ଗ କୋହଲି ନିଜ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନକୁ ନେଇ ରୁହନ୍ତି ଚର୍ଚ୍ଚାରେ। 2008ରେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିଥିବା ବିରାଟ ନିଜ ଧୂଆଁଧାର ବ୍ୟାଟିଂ ପାଇଁ ବିଶ୍ୱ କ୍ରିକେଟରେ ବେଶ୍ ପରିଚିତ। 15 ବର୍ଷର ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରେ 25,000ରୁ ଅଧିକ ରନ୍ କରିଛନ୍ତି। 8 ନମ୍ବର ଜର୍ସି ପିନ୍ଧି ସର୍ବଦା କ୍ରିକେଟ ପଡ଼ିଆରେ ଚୌକା ଛକା ମାରିଥାନ୍ତି କୋହଲି। ତେବେ ଆପଣ ଜାଣିଛନ୍ତି କି ଏହି 8 ନମ୍ବର ଜର୍ସି ପଛର ରାଜ? ଆସନ୍ତୁ ଜାଣିବା। କ୍ରିକେଟରେ ପ୍ରତିଟି ଖେଳାଳିଙ୍କ ଜର୍ସି ପଛରେ ରହିଥାଏ 1 ନମ୍ବର। ଖେଳାଳିଙ୍କ ଇଚ୍ଛା ଅନୁଯାୟୀ ରଖାଯାଏ, ଏହାକୁ ସମସ୍ତେ ନିଜର ଲକି ନମ୍ବର ବୋଲି କହିଥାନ୍ତି। ତେବେ ବିରାଟଙ୍କ 8 ନମ୍ବର ଜର୍ସି ପଛରେ କହନ ରହିଛି ସ୍ପେଶାଲ। 2008 U19 ବିଶ୍ୱକପ୍ରେ ଅଧିନାୟକ ଥିବାବେଳେ ବି ସେ 8 ନମ୍ବର ଜର୍ସି ପିନ୍ଧି ଆସୁଛନ୍ତି। କୁହାଯାଉଛି କି କିଙ୍ଗ କୋହଲିଙ୍କ ଏହି ନମ୍ବର ପଛରେ ରହିଛି ଏକ ଭାବପୂର୍ଣ୍ଣ କାହାଣୀ। ବିରାଟ ମାତ୍ର 17 ବର୍ଷ ବୟସରେ ନିଜ ପିତାଙ୍କୁ ହରାଇଥିଲେ। December 18, 2006 ତାଙ୍କ ପିତାଙ୍କର ହୋଇଥିଲା ଦେହାନ୍ତ। ସେହିଦିନକୁ ସ୍ମରଣୀୟ କରିବା ପାଇଁ ସେ 8 ନମ୍ବର ଜର୍ସି ପିନ୍ଧି ଆସୁଛନ୍ତି। କୋହଲି ଗଣମାଧ୍ୟମକୁ ସାକ୍ଷାତକାର ଦେଇଥିବା ବେଳେ କହିଥିଲେ ଯେ ମୋର ଆଜି ବି ମନେ ଅଛି ସେହି ରାତି ଯେଉଁଦିନ ମୋ ବାପାଙ୍କର ଦେହାନ୍ତ ହୋଇଥିଲା। ଏହା ମୋ ପାଇଁ କଷ୍ଟଦାୟକ ସମୟ ଥିଲା। ତାର ପରଦିନ ପୁଣି କ୍ରିକେଟ ପଡ଼ିଆକୁ ଓହ୍ଲାଇବା ମୋ ପାଇଁ ବେଶ୍ କଠିନ ସମୟ ଥିଲା। ବାପାଙ୍କ ଦେହାନ୍ତ ପରଦିନ ସକାଳେ ମୁଁ ମୋ କୋଚ୍‌କୁ ଫୋନ୍ କଲି ଏବଂ ଖେଳିବା ପାଇଁ କହିଲି। ମୋ ପାଇଁ ମ୍ୟାଚ୍ ଅଧାରେ ଛାଡ଼ିବା ବାପ ସହ ସମାନ। ସେହି ମୁହୂର୍ତ୍ତଟି ମୋ ଜୀବନକୁ ବଦଳାଇ ଦେଲା। ସେହି ସମୟରେ ଜାଣିପାରିଲି ଯେ କ୍ରିକେଟ ମୋ ଜୀବନରେ ବେଶ୍ ମହତ୍ତ୍ୱପୂର୍ଣ୍ଣ। ତେବେ ବାପାଙ୍କ ଦେହାନ୍ତ ଦିନ କୋହଲି କର୍ଣ୍ଣାଟକ ବିପକ୍ଷରେ ଦିଲ୍ଲୀ ପକ୍ଷରୁ ରଞ୍ଜୀ ଟୁର୍ଣ୍ଣାମେଣ୍ଟ ଖେଳୁଥିଲେ। ସେହି ମ୍ୟାଚ୍ରେ କୋହଲି 90 ରନ୍ର ଦମଦାର ଇନିଂସ ଖେଳିଥିଲେ, କିନ୍ତୁ ତାଙ୍କ ମା ଓ ପରିବାର ଲୋକଙ୍କ ପରାମର୍ଶ ପରେ ସେ ପିତାଙ୍କ ଦେହାନ୍ତ ପରଦିନ ମଧ୍ୟ କ୍ରିକେଟ ପଡ଼ିଆକୁ ଓହ୍ଲାଇଥିଲେ। ତାଙ୍କର ଏହି ନିଷ୍ପତ୍ତିକୁ ସମସ୍ତେ ସମ୍ମାନ ଜଣାଇଥିଲେ। ରିପୋର୍ଟ ପ୍ରମେୟ News7.com।